रत्न भंडार षड्यंत्र बड़ खुलासा अर्गस हाथ में एक्सक्लूसिव डॉक्यूमेंट टिके भलकर देखु दस्तावेज को सफा सफा लेखा होई रघुवीर दास तदंत कमिशन को श्रीमंदिर प्रशासन कार्यालय तरफ कौन सबू कागजपत्र प्रदान कर नजर पका भलकर दस्तावेज पर से संपर्क में श्रीमंदिर प्रशासन पाखे कौन भी तथ्य ना यहाँ प्रमाण करुच्ची रघुवीर दास तदंत कमिशन को श्रीमंदिर प्रशासन कौन तथ्य देना चाबी संक्रांत कौन तथ्य श्रीमंदिर प्रशासन पाखे ना रिपोर्ट स्पष्ट उल्लेख रही चाबी हजिबा को नहीं राज्य सरकार 2018 जून 6 तारीख में जस्टिस रघुवीर दास तदंत कमिशन बसाई थे 2018 नवंबर 29 तारीख में जस्टिस रघुवीर दास 324 पृष्ठार एक रिपोर्ट सरकार को प्रदान करते जो थे खर्च होता 22 लाख टंका एटी प्रश्न उठू जदि चाबी संक्रांत कौन तथ्य श्रीमंदिर प्रशासन निकट में ना तेज तदंत है केमी आते दिन भक्त को एभली भाव अंधारे रखिबो श्रीमंदिर प्रशासन 1960 रु 1985 मसीहा भीतर रत्न भंडार अनेक थर खोल एवं रत्न अलंकार गणति ताहले ए संक्रांत कौन तथ्य श्रीमंदिर प्रशासन निकट में ना कि वर्तमान समय बड़ प्रश्न टी दस्तावेज उपने नजर पकातु के भाव में दस्तावेज कौन तथ्य ना उल्लेख रही 324 पृष्ठार एक रिपोर्ट सरकार को प्रदान करते से समय जो थे खर्च होता 22 लाख टंका एटी प्रश्न उठू जदि चाबी संक्रांत कौन तथ्य श्रीमंदिर प्रशासन निकट में ना तेज तदंत किभला आते दिन एभली भाव में भक्त को अंधारे रखि श्रीमंदिर प्रशासन और राज्य सरकार ताहा वर्तमान समस्त मनरे प्रश्न उंकी मारुचे से भाई भाव में 1960 रु 1985 मसीहा भीतर रत्न भंडार अनेक थर खोल रत्न अलंकार गणति भी होई ए संक्रांत कौन तथ्य श्रीमंदिर प्रशासन निकट में किभली ना ताहा वर्तमान बड़ प्रश्न एवं चर्चा आलोचनार विषय पलटि ए संपर्क में अधिक सूचनापी आम सहित रही आम पुरी प्रतिनिधि आलोक आशुतोष आलोक जानापी चाहिए ये घटन पूर्ण संपूर्ण तथ्य कौन पूरा अपडेट कौन ये घटन रश्मि आपड़ जानते रत्न भंडार प्रसंग में राज्य सरकार हरणहरण अच्छा एवं एबे जो अर्गस न्यूज हाजर जो एक्सक्लूसिव दस्तावेज लगी जो श्रीमंदिर प्रशासन सत्यपाठ लगी श्रीमंदिर प्रशासन सत्यपाठ ही प्रमाण करास्तव में रत्न भंडार चाबी हजिबा एक महानाटक पूर्व तो अनेक दस्तावेज आम अर्गस न्यूज मध्यम एक्सक्लूसिवली देखु कि भाव में राज्य सरकार गोटे पर गोटे मिछ कौते कितु एवं जो अर्गस न्यूज हाथ जो एक्सक्लूसिव रिपोर्ट लगी श्रीमंदिर प्रशासन सत्यपाठ लगी प्रमाण कर रत्न भंडार चाबी हजिबा निहाती भाव में गोटे मनगढ़ा था आपड़ जानते रत्न भंडार चाबी जिते बड़े हजिला चारिड़ भक्त श्रद्धा मैंने सेवायत मैंने स्थानीय बासिंदा मैंने जगन्नाथ प्रेमी मैंने सीधा सड़क हो हाला कले राजरास्ता कहले जहाँ कि राज्य सरकार जस्टिस रघुवीर दास तदंत कमिशन बसइले और जस्टिस रघुवीर दास कमिशन जून 6 रु नवेम्बर 29 अर्थात पाखापाखि 6 मास तदंत कले एक विस्तृत रिपोर्ट 324 पृष्ठार राज्य सरकार को प्रदान कले जो थे पाखापाखि 22 लाख टंका खर्च होता कि आज जो रिपोर्ट लगी अर्गस न्यूज जाते हैं सूचना अधिकार कर्मी जी अच्छा दिलीप बरल सी सूचना आयोग निकट में मामला दायर करते श्रीमंदिर प्रशासन को तथ्य मागी जिते रघुवीर दास तदंत कमिशन जिते आसी श्रीमंदिर प्रशासन कार्यालय तरफ रघुवीर दास तदंत कमिशन को चाजी चाबी हजिबा को नहीं कौन कौन सब तथ्य कागजपत्र नथिपत्र डॉक्यूमेंट प्रदान कराइला किंतु श्रीमंदिर प्रशासन सत्यपाठ कहला चाबी संक्रांत कौन तथ्य श्रीमंदिर प्रशासन पाखे ना यह सबुठ बड़ खबर आम आलोचना करवा आम सहित सूचना अधिकार कर्मी दिलीप बराल अच्छा आज्ञा ये सबुठ खुलासा है सूचना आयोग पाखे आप जो मामला करते आज सत्यपाठ श्रीमंदिर प्रशासन दाखल कर चाबी संक्रांत तथ्य कौन ना जदि चाबी संक्रांत कौन तथ्य श्रीमंदिर प्रशासन पाखे ना जदि श्रीमंदिर प्रशासन हो चाबी मूल मालिकाना तेज तदंतर सहयोग कर श्रीमंदिर प्रशासन आज्ञा देखूँ आम चाबी हजिया घटना पदा को आसापुर तदंत कमिशन बस तदंत कमिशन तदंत आरंभ कले से नहीं तो श्रीमंदिर प्रशासन को निश्चय तदंत कमिशन तथ्य मागि थे श्रीमंदिर प्रशासन केवे रत्न भंडार दायित्व ने रत्न भंडार दायित्व नेला केत थर खोल जाए चाबी के आसूला चाबी किए आनी दौला चाबी पुणी खोला सर पे किए नहीं पुणी कौट दाखल होता विस्तृत रिपोर्ट निश्चय दे थे।
କିନ୍ତୁ ଆର୍ଟି ଆକ୍ଟରେ ଶ୍ରୀମନ୍ଦିର ପ୍ରଶାସନ କହୁଛି ଆମେ କିଛି ଦେଇନାହୁଁ, ଆମ ପାଖରେ କିଛି ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ବାସ୍ତବରେ କମିଶନରକୁ ଶ୍ରୀମନ୍ଦିର ପ୍ରଶାସନ ଠିକ୍ସେ ସହଯୋଗ କରିନି। ଯଦି ସହଯୋଗ କରିଛି, ଯଦି ତଥ୍ୟ କିଛି ଦେଇଛି, ତାହେଲେ ସେହି ତଥ୍ୟ ସୂଚନା ଅଧିକାର ଆଇନ ବଳ ଦେବାର ଅସୁବିଧା କେଉଁଠି? ସେ ସ୍ପଷ୍ଟ ଆଜି ଆଫିଡେଭିଟ୍ରେ ଲେଖିଛନ୍ତି ଯେ ତାଙ୍କ ପାଖରେ କିଛି ଉପଲବ୍ଧ ନାହିଁ। ଯଦି ଉପଲବ୍ଧ ନାହିଁ, ତାହେଲେ ତଥ୍ୟ ଗଲା କୁଆଡ଼େ? ଯଦି ଯଦି ପ୍ରଶାସନକୁ ପ୍ରଶାସନ ଆମର ରଘୁଦାସ ବନ୍ଧ ଦେଇଛନ୍ତି ତଥ୍ୟ, ତାହେଲେ ଦେବାର ଅସୁବିଧା କିଛି ନାହିଁ। ନିର୍ଦ୍ଦିଷ୍ଟ ପ୍ରଶ୍ନରେ ଏବେ ରଶ୍ମିରଞ୍ଜନ, ଆମ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ, ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରଘୁବୀର ଦାସ କମିଶନକୁ ଚାବି ହଜିବାକୁ ନେଇ ଯେଉଁ କାଗଜପତ୍ର ଯୋଗିଆ ଦିଆଯାଇଥାନ୍ତା, ତଦନ୍ତର ସହଯୋଗ କରାଯାଇଥାନ୍ତା, ଦିଲ୍ଲୀ ବାବୁ କ'ଣ କ'ଣ ପ୍ରକୃତରେ ସହଯୋଗ କରାଯାଇଥାନ୍ତା? ବାସ୍ତବରେ ଦେଖନ୍ତୁ ଆଜ୍ଞା, ଲାଷ୍ଟ ଥର ପାଇଁ କେବେ ଖୋଲାଯାଇଥିଲା ରତ୍ନଭଣ୍ଡାର, କେବେ ଖୋଲାଯାଇଥିଲା? ଏବଂ ସେ ଚାବି ସେତେବେଳେ କେଉଁଠୁ ଆସିଥିଲା? ଏବଂ ଖୋଲା ସରିବା ପରେ ଚାବି ପୁଣି କିଏ ନେଇକି ନେଇ କେଉଁଠି ରଖିଥିଲେ? ଏଇଟା ସେ ତାଙ୍କର ସବୁ, ଇଏ ତ ଘର କଥା ନୁହେଁ ନା, ସରକାରୀ କାର୍ଯ୍ୟାଳୟ କଥା, ତ ସବୁ ଚିଠିପତ୍ରରେ କାଗଜପତ୍ରରେ କମ୍ୟୁନିକେସନ୍ ହିଁ ହୁଏ। କିନ୍ତୁ ଏମାନେ କହୁଛନ୍ତି ଆମ ପାଖରେ କିଛି ନାହିଁ। ମାନେ ଚାବି ତାହେଲେ ଆସିଥିଲା କେଉଁଠୁ, ଖୋଲା ହେଲା କେମିତିଆ, ତାହେଲେ ଆଙ୍କ ପାଖରେ ରହିଲାନି କେମିତିଆ? ଇଏ ବର୍ତ୍ତମାନ ସବୁ ଆଙ୍କର ସବୁ ସମସ୍ତ ଜିନିଷ ଖାଲି ମିଥ୍ୟା ନାଟକବାଜିରେ ଚାଲିଛି। ବଡ଼ କଥା ହେଉଛି ଯେଉଁ ସତ୍ୟପାଠଟି ଶ୍ରୀମନ୍ଦିର ପ୍ରଶାସନ ଦାଖଲ କରିଛି ସୂଚନା ଆୟଙ୍କ ପାଖରେ, ସେ ସତ୍ୟପାଠ ସତ୍ୟ ତ ଆଜ୍ଞା, ସେ ସତ ସତ୍ୟପାଠ ତ ତାହା ନେଇ ମଧ୍ୟ ଆଜି ମୁଁ ସୂଚନା କମିଶନରଙ୍କୁ ଜଣାଇଛି ଯେ ଆଙ୍କ ସତ୍ୟପାଠରେ କି ସତ୍ୟତା କିଛି ନାହିଁ। ଆମର ଆୟୋଗ ମଧ୍ୟ କହିଛନ୍ତି ଯେ ଏଦିନ ଗୋଟେ ଅବଜେକ୍ସନ୍ ଦିଅନ୍ତୁ, ଏ ନେଇ ମଧ୍ୟ ମୁଁ ଅବଜେକ୍ସନ୍ ଆଗାମୀ ଦିନରେ ଦେବି। ଇଏ ଆଙ୍କର ଅଧିକାରୀଙ୍କ କଥାରେ କୌଣସି ତାଳମେଳ ନାହିଁ। ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଅନ୍ଧାରରେ ରଖୁଛନ୍ତି, ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ କିଛି ବାସ୍ତବ ସତ୍ୟ ଲୋକଲୋଚନକୁ ଆଣୁନାହାନ୍ତି। କ'ଣ ଆଙ୍କର ଭୁଲ ବଟକା ଅଛି ଯେଉଁଥିପାଇଁ କି ଇଏ ଗୋଟେ ଜିନିଷକୁ ଭୁଲ କରିବା ପାଇଁ ଦଶଟା ଲୁଚିବା ପାଇଁ ଦଶଟା ଭୁଲ କରି ଚାଲିଛନ୍ତି, ଲୋକ ଅନ୍ଧାରରେ ରହୁଛନ୍ତି? ଯଦି ରତ୍ନଭଣ୍ଡାର ରତ୍ନଭଣ୍ଡାର ସୁରକ୍ଷିତ ଅଛି, ତାହେଲେ ରତ୍ନଭଣ୍ଡାରକୁ ନେଇ ନାଟକବାଜି କାହିଁକି? ହେଉଛି ଯଦି ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ, ତଦନ୍ତ ହେଲା କିପରି? ଏଇଟା ବି ଗୋଟେ ସ୍ୱାଭାବିକ ପ୍ରଶ୍ନ। ଦେଖନ୍ତୁ, ତଦନ୍ତ ତ କମିଶନର ଯେହେତୁ ବସିଥିଲା, 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ସେ 340 ପୃଷ୍ଠା ରିପୋର୍ଟ ଦେଇଛନ୍ତି, ତଦନ୍ତ ନିଶ୍ଚୟ ହୋଇଛି। ଯଦି ତଦନ୍ତ ହୋଇଛି, ତାହେଲେ ଏମାନେ ତଦନ୍ତରେ ଯେଉଁ ପ୍ରକ୍ରିୟା ଦେଇ ଯିବା କଥା, ତଦନ୍ତକୁ ଯାହା ଯାହା ସହଯୋଗ କରିବା କଥା, ଏମାନେ କରିନାହାନ୍ତି। ଯେହେତୁ ଏମାନେ ତ ସିଧାସଳଖ କହୁଛନ୍ତି ଆଙ୍କ ପାଖରେ ତଥ୍ୟ ନାହିଁ, ଯଦି କିଛି ନାହିଁ, ତାହେଲେ ଏମାନେ ଠିକ୍ସେ ସହଯୋଗ କରିନାହାନ୍ତି। ଇଏ କମିଶନରଙ୍କୁ ମଧ୍ୟ ଏମିତି ଲୋକଙ୍କୁ ଭୁଆଁ ବୁଲୁଛନ୍ତି, କମିଶନରଙ୍କୁ ଯେ ଭୁଆଁ ନ ବୁଲିଥିବେ ତାହା ମଧ୍ୟ ସନ୍ଦେହଜନକ। ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଆପଣ ପୁରା ପ୍ରତିକ୍ରିୟା ଶୁଣୁଥିଲେ, ତଦନ୍ତ କମିଶନକୁ ମଧ୍ୟ ସହଯୋଗ କରାଯାଇ ନାହିଁ। କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉଛି ରତ୍ନଭଣ୍ଡାର ଚାବିର ମୂଳ ମାଲିକାନା। ଯଦି ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠରେ ଦେଖାଉଛି ଯେ ମୋ ପାଖରେ ବା ଶ୍ରୀମନ୍ଦିର ପ୍ରଶାସନ ପାଖରେ ବା ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ ନାହିଁ, ତେବେ ନିଶ୍ଚିତ ଭାବରେ ରଘୁବୀର ଦାସ ତଦନ୍ତ କମିଶନକୁ କିଭଳି ଭାବେ ସହଯୋଗ କରାଗଲା? ସବୁଆଡ଼ୁ ବର୍ତ୍ତମାନ ରତ୍ନଭଣ୍ଡାରକୁ ନେଇ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି ବିରୋଧୀମାନେ ଅଛନ୍ତି। ନିଶ୍ଚିତ ଭାବରେ ଆଲୋକ ଏଠି ନିହାତି ଭାବରେ ଆଉ ଗୋଟିଏ କଥା ନଜରକୁ ଆସୁଛି କି ଯେ ଶ୍ରୀମନ୍ଦିରର ଚାବି ହୋଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଶ୍ରୀମନ୍ଦିର ଯେହେତୁ ଚାବି ଶ୍ରୀମନ୍ଦିର ପ୍ରଶାସନ ହାତରେ ରହିବା କଥା, ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା ସେ ସମୟରେ ଯିଏ ଦାୟିତ୍ୱରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯେଉଁ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା, ସେ ଅଧିକାରୀଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଆନ୍ତା, ସେ ଅଧିକାରୀ ଜଣଙ୍କ ହୁଏତ କହିପାରନ୍ତି କି ଚାବି କେଉଁଠି ଅଛି ଏବଂ ଯଦି ଚାବି ହଜିଛି ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, ସେ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ହାତରେ ଲାଗିଛି କି? ଦେଖନ୍ତୁ ରଶ୍ମିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 1960 ମସିହାରେ 1985 ପର୍ଯ୍ୟନ୍ତ, ଅର୍ଥାତ୍ 7 ଥର 1985 ମସିହାରେ ଆପଣ ଜାଣିଛନ୍ତି ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। 1960ରେ 1985 ମଧ୍ୟରେ 7 ଥର ରତ୍ନଭଣ୍ଡାର ଖୋଲାଯାଇଥିଲା। ତ ରତ୍ନଭଣ୍ଡାର ଯେଉଁ 7 ଥର ଖୋଲାଯାଇଥିଲା, ଦିଲ୍ଲୀପ ବରଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା ଯେ ଯେଉଁ ରଘୁବୀର ଦାସ ତଦନ୍ତ କମିଶନ ଚାବି ହଜିବାକୁ ରଶ୍ମି ବସିଲା, ସେଇ ଚାବି ହଜିବାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କ'ଣ କ'ଣ ସବୁ କାଗଜପତ୍ର ରଘୁବୀର ଦାସ ତଦନ୍ତ କମିଶନକୁ ଯେଉଁ ସହଯୋଗ କରିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସିଧାସଳଖ ଉତ୍ତର ସତ୍ୟପାଠ ଆକାରରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ। ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ଏହା ପୂର୍ବରୁ 7 ଥର ମଧ୍ୟ ଖୋଲାଯାଇଛି, ସବୁ କିଛି ଲେଖା ହେଇଯାଇପାରିଥାନ୍ତା, ସବୁ କିଛି ତଥ୍ୟ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିବା କଥା। ଶ୍ରୀମନ୍ଦିର ପ୍ରଶାସନ ସବୁ ତଥ୍ୟ ଅଛି, ଏବେ ରିସେଣ୍ଟଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଯେ 1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ହୋଇଥିଲା ଏବଂ ରତ୍ନ ଅଳଙ୍କାର ଗୁଡ଼ାକ ଲକ୍ ଆଣ୍ଡ କି ଭିତରେ ଅଛି ବୋଲି ସତ୍ୟପାଠ ଦେଇଛନ୍ତି। ଆଙ୍କ ପାଖରେ ନାହିଁ, ଆଙ୍କ ସବୁ ଅଛି, କିନ୍ତୁ ଏମାନେ ସବୁ ଲୁଚାଉଛନ୍ତି। ଯଦି ଆପଣଙ୍କ କହିବା କଥା ଏମାନେ ଲୁଚାଉଛନ୍ତି, କ'ଣ ରତ୍ନଭଣ୍ଡାର ବେଳେ ସମ୍ବେଦନ ପ୍ରସଙ୍ଗରେ ଯଦି ଧରା ପଡ଼ିଯିବ, ନିଶ୍ଚିତ ଭାବରେ ସରକାର ହଡ଼ଘଣା ପଡ଼ିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ନେବା କଥା। ଆଜ୍ଞା ଦେଖନ୍ତୁ, ମୁଁ ସ୍ପଷ୍ଟ କହୁଛି ରତ୍ନଭଣ୍ଡାରେ ରତ୍ନ ଅଳଙ୍କାର ସୁରକ୍ଷିତ ନାହିଁ, ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଲୁଟ୍ ହୋଇଛି ଯେଉଁ ଏହି ସରକାର ସମୟରେ ହୋଇଛି। ଏମାନେ ସତ୍ୟକୁ ଲୁଚିବା ପାଇଁ ଏବଂ ନାଟକବାଜି କରୁଛନ୍ତି, ଗୋଟେ ସତ୍ୟକୁ ଲୁଚିବା ପାଇଁ ଗୋଟେ ମାନେ ହଜାର ମିଛ କହିଚାରିଛନ୍ତି। ବାସ୍ତବ ଜିନିଷ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ନାହିଁ, ଚୋରି ହୋଇଛି, ଲୁଟ୍ ହୋଇଛି।
ରହିଛି, ସରକାର ସମୟ ରହିଛି, ଇଏ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଅଧିକାରୀମାନେ ବିଭିନ୍ନ ପ୍ରକାର ମାନେ ନାଟକବାଜି କରୁଛନ୍ତି। ସବୁଠୁ ଶେଷ ପ୍ରଶ୍ନ ମୋର ରହିବ, ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି ରଘୁବୀର ଦାସ ତଦନ୍ତ କମିଶନରେ କ'ଣ କ'ଣ ସବୁ ରିପୋର୍ଟ ରହିଛି ତାହା ବର୍ତ୍ତମାନ ଆପଣଙ୍କ ଆବେଦନକୁ ବିଚାର କରି ହାଇକୋର୍ଟ କହିଛନ୍ତି। ତାର ମଧ୍ୟ ଜୁଲାଇ 1 ତାରିଖରେ ରହିଛି, ଜୁଲାଇ 10 ତାରିଖରେ ରହିଛି ଶୁଣାଣି। ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଆଗାମୀ ଜୁଲାଇ 1 ତାରିଖରେ ଗୋଟେ ସତ୍ୟପାଠ ଦେବାର ଅଛି ହାଇକୋର୍ଟରେ, ଯେ ରଘୁବୀର ଦାସ ତଦନ୍ତ କମିଶନ କାହିଁକି ସାର୍ବଜନୀନ ହେଇନି ଏବଂ ତାର ପ୍ରୋସିଜର କମିଶନ ଅଫ୍ ଇନକ୍ୱାରି ଆକ୍ଟ କାହିଁକି ଫଲୋ ହେଇନି, ସେ ନେଇକି ଆମର ଗୋଟେ କେସ୍ ମାମଲା ଦାଖଲ ହୋଇଥିଲା। ସେଇ ମାମଲାରେ ମାନ୍ୟବର କୋର୍ଟ ଆମର ହୋମ୍ ସେକ୍ରେଟାରୀ, ଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସତ୍ୟପାଠ ଦାଖଲ କରିବା ପାଇଁ। ଆଗାମୀ ଦିନରେ ଜଣାପଡ଼ିବ ବାସ୍ତବ ମାନେ ରିପୋର୍ଟ ସାର୍ବଜନୀନ କରିବା ପାଇଁ କ'ଣ ସତ୍ୟପାଠ ଦେଉଛନ୍ତି। ରଶ୍ମିରଞ୍ଜନ ଦେଖନ୍ତୁ, ହାଇକୋର୍ଟରେ ତ ମାମଲା ରହିଛି ଦିଲ୍ଲୀପ ବରଣଙ୍କର, ଜୁଲାଇ 10 ତାରିଖରେ ତାହା ସ୍ପଷ୍ଟ ହେବ, ସରକାରଙ୍କ ତରଫରୁ ମଧ୍ୟ ସତ୍ୟପାଠ ଦାଖଲ କରାଯିବ। ରଘୁବୀର ଦାସ ତଦନ୍ତ କମିଶନରେ ବାସ୍ତବରେ କ'ଣ କ'ଣ ରହିଛି, ଜୁଲାଇ 10 ତାରିଖରେ ସମସ୍ତ କୋଟି କୋଟି ଜଗନ୍ନାଥ ପ୍ରେମୀ ଏହା ଉପରେ ସମସ୍ତେ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ପ୍ରସଙ୍ଗ ଆର୍ଟିଆଇ ଆକ୍ଟ ବଳରେ ଯେଉଁ ଅର୍ଗସ୍ ନ୍ୟୁଜ୍ ଏତେ ଏକ୍ସକ୍ଲୁସିଭ୍ ଦସ୍ତାବିଜ ଲାଗିଛି, ସେଥିରେ ସଫା ସଫା ଲେଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ ନାହିଁ। ଅର୍ଥାତ୍ ରଘୁବୀର ଦାସ ତଦନ୍ତ କମିଶନକୁ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ସହଯୋଗ କରିଥିବ ଏଥିରୁ ସ୍ପଷ୍ଟ ଅନୁମୟ।